ପୁଷ୍ପ ବିମଣ୍ଡିତ ବୃକ୍ଷକୁ ଦେଖି ପଥିକ ଜଣକ କହିଲା, ତୁମେ ତ ଫୁଲ ଫଳରେ ପରିପୂର୍ଣ୍ଣ ହେଇଛ, ମୁଁ ଏଠାରେ ଭୋକରେ ମରୁଛି। ମୋ ପ୍ରତି ଭଗବାନ ଏମିତି ଅନ୍ୟାୟ କଲେ କାହିଁକି? ବୃକ୍ଷ ହସି ହସି କହିଲା, ତୁମେ ଯଦି ମୋର ପତ୍ର ଝଡ଼ାର କଷ୍ଟ ଦେଖିଥାନ୍ତ, ତାହେଲେ ଅନୁଭବ କରିଥାନ୍ତ ଏ ଫୁଲ ଫଳ କେତେ ତପସ୍ୟାରେ ମୁଁ ପ୍ରାପ୍ତ କରିଛି। ତୁମେ ମଧ୍ୟ ତୁମ ଜୀବନରେ ଏଭଳି ଭାବେ ପୁରୁଷାର୍ଥ କରି ଦେଖ, ତୁମ ଜୀବନରେ ମଧ୍ୟ ସନ୍ତୁଷ୍ଟ ସମୃଦ୍ଧି ନିଶ୍ଚିତ ଭାବେ ଆସିବ।